ଫ୍ରେଣ୍ଡସ୍, ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲଟ୍ରି ଫାର୍ମିଂ ଚ୍ୟାନେଲ୍ର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ପୋଲଟ୍ରି ଫାର୍ମରେ ପାଣିର ପରିଚାଳନା କେମିତି କରିବା, କେଉଁ ଟାଇପ୍ର ପାଣି ଆମର କୁକୁଡ଼ା ବିଜନେସ୍ରେ ଆମକୁ ଲାଭବାନ କରାଇବ। ଟପିକ୍ କଥା ହେବା ପୂର୍ବରୁ ମୁଁ ଆପଣଙ୍କୁ ତିନିଟା ପଏଣ୍ଟ ଉପରେ ଫୋକସ୍ କରିବି ଯେ ପାଣି ଏତେ ଜରୁରୀ କ'ଣ ପାଇଁ କୁକୁଡ଼ା ଫାର୍ମରେ। ପ୍ରଥମ କାରଣଟି ହେଲା ଯେ କୁକୁଡ଼ାକୁ ବଢ଼ିବା ପାଇଁ ବୋଲି ମୁଖ୍ୟତଃ ଦୁଇଟା ଜିନିଷ ଦରକାର, ଗୋଟେ ହେଲା କ୍ୱାଲିଟି ଦାନା ଆଣ୍ଡ କ୍ୱାଲିଟି ପାଣି। ଯଦି ଦାନା ଆଉ ପାଣି କ୍ୱାଲିଟିରେ ମିଳିଗଲା ତାହେଲେ ଗ୍ରୋଥ୍ ହେବାଟା ସୁନିଶ୍ଚିତ। ଦୁଇ ନମ୍ବର ପଏଣ୍ଟ ଏହା ସହିତ ଜଡ଼ିତ ଅଛି, ଯଦି ଆମେ ଭଲ ପାଣି ଦେଇପାରିଲେ କୁକୁଡ଼ାକୁ, ଯାହାର ପିଏଚ୍ ଲେଭେଲ୍ ଠିକ୍ ଥିବ, ଏସିଡ଼ିକ୍ ଲେଭେଲ୍ ଠିକ୍ ଥିବ, ପାଣି ସଫା ଥିବ, ତାହେଲେ କୁକୁଡ଼ାକୁ ଆମେ 80% ଡିଜିଜ୍ ଏମିତିରେ ବି ଏଡ଼େଇ ଦେଇପାରିବା। ଆଣ୍ଡ ତିନି ନମ୍ବର କାରଣ, ଯଦି ଆମ କୁକୁଡ଼ାକୁ ଡିଜିଜ୍ ହେଲାନି ଆଣ୍ଡ ଫିଟ୍ ବଢ଼ିଲା ତାହେଲେ ଆମ ପ୍ରଫିଟ୍ 10-15% ଅଟୋମେଟିକ୍ ବଢ଼ିଯିବ। ମୁଖ୍ୟତଃ ଏ ତିନିଟା କାରଣକୁ ଆଖି ଆଗରେ ରଖିକିରି ଆଜିର ଟପିକ୍ ତିଆରି କରାଯାଇଛି। ଆମେ ଟୋଟାଲି ଟପିକ୍ଟାକୁ 10 ପଏଣ୍ଟରେ କଭର୍ କରିବା, ଆଶା କରିବି 10 ଟପିକ୍ରେ ଆମେ ପ୍ରଥମ ଅଧ୍ୟାୟଟାର କମ୍ପ୍ଲିଟ୍ କରିବା। ଇଏ ତ ଟପିକ୍ ବହୁତ ଲମ୍ବା, ଏଥିରେ ଆମକୁ 2-3 ଭିଡ଼ିଓକୁ ଯିବାକୁ ପଡ଼ିବ। ପ୍ରଥମ ପାର୍ଟ ୱାନ୍ର ପ୍ରଥମ ଟପିକ୍ ହେଲା ଯେ କେତେ pH ବାଲା ପାଣି ଆମେ କୁକୁଡ଼ାକୁ ଦେଲେ ଠିକ୍ ରହିବ। କୁକୁଡ଼ାରେ pH ଲେଭେଲ୍ ଯେଉଁ ପାଣିର 6-7 ଥିବ pH, ସେ ପାଣି ସବୁଠୁ ବେଟର୍, ନା ସିଏ ଅଧିକ ଅମ୍ଳୀୟ ନା ଅଧିକ କ୍ଷାରୀୟ। ଦୁଇ ନମ୍ବର ପଏଣ୍ଟ, କୁକୁଡ଼ାକୁ ପ୍ଲେନ୍ ପାଣି ଦେବା ଦରକାର ନା ତାକୁ ଫିଲ୍ଟରାଇଜ୍ କରିକି ଦେବା ଦରକାର। ମୁଁ ସଜେଷ୍ଟ କରିବି କୁକୁଡ଼ାକୁ ସବୁବେଳେ ପୋଷ୍ଟ ଫିଲ୍ଟର ଗୋଟେ ୟୁଜ୍ କରିକି ଦିଅନ୍ତୁ। ଫିଲ୍ଟର କହିଲେ ପ୍ରାୟ ଲୋକଙ୍କ ଦିମାଗରେ ଗୋଟେ କ୍ୱେଶ୍ଚିନ୍ ଆଣିଲେ ଇଏ କଷ୍ଟଲି ଜିନିଷ ଗୋଟେ ଆଇଡ଼ିଆ ଆସିଲା ବୋଲି, ସେମିତି କିଛି ନାହିଁ। ଫିଲ୍ଟର ଆଜିର ଟାଇମ୍ରେ ପୋଷ୍ଟ ରିଫର୍ମ ଫିଲ୍ଟର ଗୋଟେ ଟଙ୍କା 600-700 ଆସେ, ଯିଏ ପାଣିରେ ଯାହା ସବୁ ଆମର ଆଡ଼ିସନାଲ ମାନେ ତାକୁ କହନ୍ତି TDS, ଟୋଟାଲି ଡିଜଲ୍ଭିଙ୍ଗ ସଲିଡ୍ ଯାହା ଥିବ ସେ ତାକୁ ଆରେଷ୍ଟ କରିକି ରଖିଦେବ। ଯେଉଁ ସବୁ ଜିନିଷ ପାଣି ଦ୍ୱାରା ଘୋଳିକି ଥିବ ସେ ତାକୁ ସେଠି ଅଟକାଇଦେବ। ଆଣ୍ଡ ତିନି ନମ୍ବର ଜିନିଷ, କିଛି ଲୋକଙ୍କ କ୍ୱେଶ୍ଚିନ୍ ଥାଏ ଯେ ଆମେ କୂଅ ପାଣି ୟୁଜ୍ କରିବାଟା ଠିକ୍, ଓପେନ୍ ସୋର୍ସ ଅଫ୍ ୱାଟର ନା ବୋର୍ ୱାଟର, ଅଣ୍ଡରଗ୍ରାଉଣ୍ଡ ସୋର୍ସ ଅଫ୍ ୱାଟର କେଉଁଟା ଆମେ ୟୁଜ୍ କରିବା ଠିକ୍। ମୋ ହିସାବରେ ଦୁଇଟି ଯାକ ପାଣି କୁକୁଡ଼ା ଫାର୍ମ ପାଇଁ ଠିକ୍, ଯାହାର ଯେଉଁଠି ଯେଉଁ ପାଣିର ବନ୍ଦୋବସ୍ତ ଅଛି ତାକୁ ନେଇକି ଆମେ ଚଳାଇ ପାରିବା। କିନ୍ତୁ କଣ୍ଡିସନ କ'ଣ ନା, ସେ ପାଣିର କ୍ୱାଲିଟି ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ଆମେ pH 6-7 ମେଣ୍ଟେନ୍ କରୁଛନ୍ତି ତାହେଲେ ସେ ପାଣି ନିଶ୍ଚୟ ରୂପେ କାମରେ ଲାଗିବ। 4 ନମ୍ବର ପଏଣ୍ଟ, ଯେ ଆମକୁ ଖାର ପାଣି ଭଲ ନା ମିଠା ପାଣି ଭଲ। କୁକୁଡ଼ା ଫାର୍ମ ପାଇଁ ବୋଲି ସବୁବେଳେ ମିଠା ପାଣି ଭଲ। ଯଦି ଆପଣଙ୍କ ପାଣିରେ ଖାରର ପରିମାଣ ଟିକେ ଅଧିକ, ଯଦି ପାଣି ଖାରିଆ ଅଛି ତାହେଲେ ଆମେ ୱାଟର ସଫ୍ଟନର ୟୁଜ୍ କରିକି ତାକୁ କ୍ଲିୟର କରିପାରିବା। ୱାଟର ସଫ୍ଟନର ବି ମାର୍କେଟରେ ବହୁତ ଶସ୍ତାରେ ମିଳେ, 2025 ଆମକୁ ବହୁତ ବଢ଼ିଆ ବଢ଼ିଆ କମ୍ପାନୀର ସଫ୍ଟନର ଆସେ। ଆଣ୍ଡ 5 ନମ୍ବର ଜିନିଷ, ପାଣିକୁ ମୁଁ ବଡ଼ ଟାଙ୍କି ମାଧ୍ୟମରେ 2000-3000 ଲିଟର ଷ୍ଟୋରେଜ୍ କରିବି ନା ଛୋଟ ଟାଙ୍କିରେ ମୁଁ ତାକୁ ରଖିବି। ମୋର ସଜେସନ୍ ହେଲା ପାଣିକୁ ସବୁବେଳେ ଆପଣ 2 ଟାଙ୍କିରେ ଷ୍ଟୋରେଜ୍ କରନ୍ତୁ ଆଣ୍ଡ ଛୋଟ 2 ଟାଙ୍କିରେ ଷ୍ଟୋରେଜ୍ କରନ୍ତୁ। କାହିଁକି 2 ଟାଙ୍କିରେ ଷ୍ଟୋରେଜ୍ କରିବେ, ଯେତେବେଳେ ଆପଣଙ୍କୁ ପାଣିକୁ ବିଶୋଧନ କରିବା ପାଇଁ କ୍ଲୋରୋକୁଇନ୍ ହେଉ କିମ୍ବା ଇନୋକ୍ଲିନ୍ ହେଉ କିମ୍ବା ଏସିଫାୟର ଆପଣ ୟୁଜ୍ କରୁଛନ୍ତି, ମେଡ଼ିସିନ ୟୁଜ୍ କରିଥିବା ପାଣିକି ଆମେ ସାଙ୍ଗେ ସାଙ୍ଗେ କୁକୁଡ଼ାକୁ ଦେଇପାରିବାନି। ତାକୁ ଟ୍ରିଟମେଣ୍ଟ ହେବା ପାଇଁ କମ୍ ସେ କମ୍ ଅଧଘଣ୍ଟାରୁ ଘଣ୍ଟାଟେ ଛାଡ଼ିବା ଦରକାର। ଯଦି 2 ଟାଙ୍କି ହେଇଥିବ ଆପଣ 1 ଟାଙ୍କିରେ ପାଣିକୁ ଡିସ୍ଇନ୍ଫେକ୍ଟିଭ୍ କଲେ, ତାକୁ ଚାଲୁ କଲେ, ପୁଣି 6 ଟାଙ୍କିଟାରେ ଆପଣ ପାଣି ଭର୍ତ୍ତି କରି ରଖିଲେ। ଯଦି ପାଣି ଆପଣ ଗୋଟେ ଦିନରେ 3-4 ଭରି କରିବେ ତାହେଲେ ଫ୍ରେଶ୍ ୱାଟର କୁକୁଡ଼ାକୁ ମିଳିବ, ଯାହାଦ୍ୱାରା କି କୁକୁଡ଼ାର ଗ୍ରୋଥ୍ ବହୁତ ବଢ଼ିଆ ଆସିବ। 6 ହେଲା ଯେ ଆମେ ୱାଟର ସାନିଟାଇଜର କେତେବେଳେ ୟୁଜ୍ କରିବା। ୱାଟର ସାନିଟାଇଜର କୁକୁଡ଼ା ଆସିବାଠୁ ନେଇକରି କୁକୁଡ଼ା ଫାର୍ମ ଛାଡ଼ିକି ଗଲା ଯାଏଁକେ ଆମେ ରେଗୁଲାର ୟୁଜ୍ କରିବା। କେବଳ ଧ୍ୟାନ ଦେବା, ଭ୍ୟାକ୍ସିନ୍ ଦିନ ଆମେ କୌଣସି ସାନିଟାଇଜର କୁକୁଡ଼ାକୁ ୟୁଜ୍ କରିବା ନାହିଁ। କୁକୁଡ଼ାକୁ ଯଦି ସାନିଟାଇଜର ଆପଣ ୟୁଜ୍ କରୁନାହାନ୍ତି, ଦେଖନ୍ତୁ କୁକୁଡ଼ାର ଲାଇଫ୍ ସ୍ପାନ୍ ହେଲା ବହୁତ କମ୍, ସେ ତ 40-42 ଦିନ ହିଁ ଆମ ଫାର୍ମରେ ରହିବ। ଆମେ ଯଦି 2-4 ଦିନ ତାକୁ ସାନିଟାଇଜର ନ କରିକି କିଛି ଡିଜିଜ୍ ଆଣୁଛନ୍ତି ତାହେଲେ ଆମକୁ ହିଁ ସିଏ ପରବର୍ତ୍ତୀ ସମୟରେ ନଷ୍ଟିଦେବ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଯେ ମୁଁ ସାନିଟାଇଜର ଯଦି ଟାବ୍ଲେଟ୍ କିମ୍ବା ଲିକ୍ୱିଡ୍ ଟାଙ୍କିରେ ପକାଇଦେବି ମୋର ପାଣି ଟୋଟାଲି ସଫା ହେଇଯିବ କି? ଏଇଟା ଆଂଶିକ ଠିକ୍। ପାଣି 2 ପ୍ରକାର ଆମର ମଇଳା ହୁଏ, ଗୋଟେ ହେଲା ମାଇକ୍ରୋବାୟୋଲୋଜିକାଲ କ୍ଲିନିଂ ଆଉ ଗୋଟେ ହେଲା କେମିକାଲ କ୍ଲିନିଂ। ଆମେ କେମିକାଲ କ୍ଲିନିଂରେ ପାଣିକୁ କେବଳ 40% ହିଁ କ୍ଲିନିଂ କରିପାରିବା, ମାଇକ୍ରୋବାୟୋଲୋଜିକାଲ କ୍ଲିନିଂରେ ଆମେ ପାଣିକୁ 100% କ୍ଲିନିଂ କରିପାରିବା। ମାଇକ୍ରୋବାୟୋଲୋଜି ଉପରେ ଆମେ ନେକ୍ସଟ ଭିଡ଼ିଓରେ କଥା ହେବା।
ଏଣ୍ଡ ତାପର ଟପିକ୍ ରହିଲେ ଆମର ଆଠ ନମ୍ବର ପଏଣ୍ଟ ହେଲା ଟାଙ୍କିକୁ ଆମେ କେମିତି ସଫା କରିବା, ଟାଙ୍କି ବା ୱାଟର ଲାଇନ୍କୁ। ଟାଙ୍କି ବା ୱାଟର ଲାଇନ୍କୁ ଆମେ ଏକ୍ୱାମାକ୍ସ 2000 ଆମର ଆସୁଛି, ସେଇଥିରେ ଆମେ ସଫା କରିପାରିବା, ବ୍ଲିଚିଂ ପକାଇ ସଫା କରିପାରିବା। ଟାଙ୍କିକୁ ଆମକୁ ରେଗୁଲାର ସଫା କରିଥିବାକୁ ପଡ଼ିବ। ନମ୍ବର ପଏଣ୍ଟ, ଟାଙ୍କି ଆଉ ୱାଟର ଲାଇନ୍କୁ ଆମେ କେତେ ଦିନରେ ଥରେ ଫ୍ଲସ୍ ଆଉଟ୍ କରିବା ବା ସଫା କରିବା। ପ୍ରତି 12-15 ଦିନରେ ଥରେ ଟାଙ୍କି ଆଉ ୱାଟର ଲାଇନ୍କୁ ଫ୍ଲସ୍ ଆଉଟ୍ କରିବା ଦରକାର। ଗୋଟେ ବ୍ୟାଚ୍ କୁକୁଡ଼ାରେ ଆପଣଙ୍କୁ କମ୍ସେ କମ୍ 3 ଟାଙ୍କିକୁ ସଫା କରିବାକୁ ପଡ଼ିବ। ଏଣ୍ଡ 10 ଆଉ ଲାଷ୍ଟ କ୍ୱେଶ୍ଚିନ୍, ଯେ ଖରାଦିନେ ବା ଶୀତଦିନେ ଆମର ଯେଉଁ ପାଣି ଥଣ୍ଡା ଅଧିକ ଥଣ୍ଡା ହୋଇଯାଉଛି କିମ୍ବା ଅଧିକ ଗରମ ହୋଇଯାଉଛି, ସେଇଥିରେ ଆମ କୁକୁଡ଼ା ଉପରେ କିଛି ଚାଷ ଉପରେ ପ୍ରଭାବ ପକାଇବେ? ଡେଫିନେଟଲି 100% ପ୍ରଭାବ ପକାଏ। ଯଦି ଆପଣଙ୍କର ପାଣି ଅତ୍ୟଧିକ ଥଣ୍ଡା ହେଉଛି, ବାର୍ଡ ପାଣି କମ୍ ପିଇବେ, ତାଦ୍ୱାରା ଗାଉଟ୍ ହେବାର ସମ୍ଭାବନା ଅଛି। ଯଦି ବାର୍ଡ ଆପଣଙ୍କର ପାଣି ଅଧିକ ଗରମ ହୋଇଗଲା, ବାର୍ଡ ସେଇଠି ବି ପାଣି ପ୍ରପର୍ଲି ପିଇପାରିବେନି ଖରାଦିନେ, ଯେଉଁଥିରେ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି। ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କର ଫାର୍ମରେ ସେ ଟାଇପ୍ର ସିଚୁଏସନ୍ ହେଉଛି, ତାହେଲେ ଶୀତଦିନେ ୱାଟର ଟ୍ୟାଙ୍କରେ ଆମେ ୱାଟର ହିଟର୍ ଲଗାଇ ପାରିବା, ଯିଏକି ପାଣିକୁ ୱାର୍ମ କରୁଥିବ। ଏଣ୍ଡ ପାଇପ୍ ଲାଇନ୍ ସବୁକୁ ଆମେ ଅଖା କିମ୍ବା ନଡ଼ା ଦ୍ୱାରା ବାନ୍ଧିକିରି ତାକୁ ରଖିପାରିବା, ଯାହାଦ୍ୱାରା ଥଣ୍ଡାର ପ୍ରଭାବଟା ସେତେ ଶୀଘ୍ର ରହିବନି। ଏଣ୍ଡ ଯଦି ପାଣି ଆପଣଙ୍କର ଖରାଦିନେ ବେଶୀ ଗରମ ହେଉଛି, ତାକୁ ଧ୍ୟାନ ଦେବେ, ତାକୁ କୌଣସି ଗୋଟେ ଘର ଭିତରେ ରଖିବା ପାଇଁ କିମ୍ବା ତା ଉପରେ ନଡ଼ା ଛପର କରିବେ, ଟାଙ୍କିକୁ ଅଖା ଘୋଡ଼େଇକିରି ତାକୁ ପାଣି ଛିଞ୍ଚିକିରି ଥଣ୍ଡା କରି ରଖିବେ। ଯଦି କୁକୁଡ଼ା ପାଇଁ ବେଷ୍ଟ ୱାଟର ହେଲା 15-18°C, ଯଦି 18°C ଅଧିକ ଆପଣଙ୍କର ପାଣି ଗରମ ହେଉଛି, ତାହେଲେ କୁକୁଡ଼ା ପାଣି ପିଇବା କମାଇଦେବେ। ଯଦି 15°C କମୁଛି ବୋଲି ବି ପାଣି ପିଇବା କମାଇଦେବେ। ଇଏ ଥିଲା ଫାର୍ମରେ ବିଶେଷ କରିକି ପାଣିର ଧ୍ୟାନ ଦେବା ପାଇଁ ବୋଲି କିଛି 10 ପଏଣ୍ଟ। ନେକ୍ସଟ ଭିଡ଼ିଓରେ ଆମେ କଥା ହେବା ବାୟୋଲୋଜିକାଲ କେମିତି ପାଣିକି ଆମେ ସଫା କରିପାରିବା, ଏଣ୍ଡ କ'ଣ କ'ଣ ଡିଜିଜ୍ ହେଉଛି ଆଉ ଡିଜିଜ୍ର କ'ଣ ଆମେ ସଲ୍ୟୁସନ୍ ହେଇପାରିବା। ଭିଡ଼ିଓକୁ ଲାଷ୍ଟ ଯାଏଁକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।